ଜୟ ଜଗନ୍ନାଥ। ମୁଁ ଭାରତୀ। ସ୍ୱାଦିଷ୍ଟ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିରି ଆଉ ଦହି ବିନା ଅତି ସହଜ ଉପାୟରେ ଚକୁଳି ବନେଇବି। ଦୟାକରି ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ପୁରା ଦେଖନ୍ତୁ। ଚକୁଳି କରିବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ 1 କପ୍ ସୁଜି ଆଉ ମୁଁ ପୂର୍ବରୁ ବତୁରେଇକି ରଖିଥିବା 1 କପ୍ ଚାଉଳକୁ ନେଇଛି। ଟିକେ ରାଗର ଫ୍ଲେଭର୍ ପାଇଁ ମୁଁ 3ଟି କଞ୍ଚା ଲଙ୍କା ନେଇଛି। ଯଦି ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ମୁଁ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ ବନେଇ ନେଇଛି। ବ୍ୟାଟରଟି ଟିକେ ବହଳିଆ ହେଇଥିବାରୁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, କନସିଷ୍ଟେନ୍ସିଟା ବିଲକୁଲ ଏହିପରି ଭାବରେ ହେଇଥିବା ଦରକାର। ତାପରେ ମୁଁ ଏଥିରେ ଗୋଟିଏ କଟା ପିଆଜ, ହାଫ୍ ସ୍ପୁନ୍ ଜିରା ଆଉ କିଛି ଧନିଆ ପତ୍ର ନେଇକି ମିକ୍ସ କରିନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆପଣ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ। ଆପଣଙ୍କୁ ଯଦି ରାଗ ଖାଇବାକୁ ଭଲ ଲାଗେ, ତାହେଲେ ଏଥିରେ ଆଡ଼୍ କରିପାରିବେ। ମୁଁ ଛୁଆଙ୍କ ପାଇଁ କରୁଥିବାରୁ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିନି। ଏହା ବହୁତ ହେଲ୍ଦି ଫୁଡ଼୍ ହେଇଥାଏ, କାହିଁକି ନା ଏଥିରେ ବହୁତ କମ୍ ଅଏଲ୍ ବ୍ୟବହାର ହୁଏ। ତାପରେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ ଦେଶୀ ଘିଅ ଟିକେ ନେଇଯାଇଛି। ଆପଣ ଅଏଲ୍ ବି ବ୍ୟବହାର କରିପାରିବେ, କିନ୍ତୁ ଦେଶୀ ଘିଅରେ କଲେ ଖାଇବା ପାଇଁ ଭାରି ଭଲ ଲାଗିଥାଏ। ତାପରେ ମୁଁ ବ୍ୟାଟରଟାକୁ ପକେଇକି ନେଇକି ଭଲ ଭାବରେ ଚକୁଳିଟିକୁ ବନେଇ ନେଲି। ଯଦି ଆପଣଙ୍କ ଘରେ ବିରି କିମ୍ବା ଦହି ନଥାଏ, ତାହେଲେ ଆପଣ ଏହିପରି ଭାବରେ କରିପାରିବେ। ତାପରେ ମୁଁ ଏହାର ଅଦର ସାଇଡ୍ ମଧ୍ୟରୁ ଭଲ ଭାବରେ ସେକି ନେଇଛି। ଦେଖନ୍ତୁ, ଚକୁଳିଟି କେତେ ବଢ଼ିଆ ଭାବରେ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।